ପବିତ୍ର ରାମାୟଣର ଅନ୍ୟ ଏକ ଦିଗ ରାବଣ ଚରିତ୍ର ମାଛ ରାବଣର 20 ହାତ ଥିଲା ବୋଲି ଅନେକ କହୁଛି ତାମାନେ 10 ଜଣଙ୍କର ବୁଦ୍ଧି 10 ଜଣଙ୍କର ବାହୁର ବଳ ରାବଣ ପାଖରେ ଥିଲା ଆମେ କହିବାକୁ ଚାହୁଁଛୁ ବା ବଳିଆ କହିବାକୁ ଚାହୁଁଛି ଯେ ରାବଣର 10 ମୁଣ୍ଡ ଥିଲା କି ନାହିଁ ସେ କଥା ଜମା ପ୍ରମାଣ କରି ହେବନି ଥାଉ ବା ନ ଥାଉ ଯେଉଁ କଥା ଲୋକମାନଙ୍କର ଶ୍ରୁତି ଭିତରକୁ ଆସିଯାଇଛି ତାକୁ ଆମେ ଖଣ୍ଡନ ଯେତେ କଲେ ବି କିଛି ଲୋକ ତାକୁ ମଣ୍ଡନ କରି ରଖିବେ ରାବଣ ଚରିତ୍ର ମାନସ ଖୁବ୍ ଶୀଘ୍ର ଆମ ଚ୍ୟାନେଲ୍